ସବୁବେଳେ ତୁ ରାଗିବା ଦରକାର ନାଇଁ ସବୁବେଳେ ତୁ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ଆରେ ଶୁଣେ ରେ କଣ ହେଲା କଣ ହେଲା ବୁଝିବି ମୁଁ କଣ କରିବି କହ ବୁଝୁଛି ରେଷ୍ଟ ନେ ରଖୁଛି ବାଏ ରାଗନି ସିମ୍ପଲି ପଚାରିଲି କଣ ଖାଇବୁ କହିଲୁ ମୁଁ କୁଆଡେ ଯିବିନି ରହିବିନି ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ କାନ୍ଦୁଛୁ କାହିଁକି କୋଉ କଲର୍ ଶାଢୀ ପିନ୍ଧିବୁ ଦୁପଟା ପକେଇବି ମିଛରେ ପଟ ପଟ ଲଭ୍ ୟୁ ବାଏ ଲଭ୍ ୟୁ ବାଏ।